ଭାରତୀୟ ଜନତା ପାର୍ଟି ମଣ୍ଡଳସ୍ତରୀୟ ସଦସ୍ୟତା ଅଭିଯାନ ଗଣିଆ ବିଜେପି କର୍ମକର୍ତ୍ତାମାନଙ୍କୁ ନେଇ ସୋମବାର ପୂର୍ବାହ୍ନରେ ରାଧାମାଧବ ଯୁବକ ସଂଘ ପତନଠାରେ ଅନୁଷ୍ଠିତ ହୋଇଯାଇଛି। ଗଣିଆ ମଣ୍ଡଳ ସଭାପତି ପ୍ରଫୁଲ୍ଲ କୁମାର ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପୂର୍ଣ୍ଣଚନ୍ଦ୍ର ନାୟକ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବାଣୀଗୋଛା ଜୋନ୍ର ସଭାପତି କିଶୋର ଚନ୍ଦ୍ର ବେହେରା, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ବିଭୂତିଭୂଷଣ ପଣ୍ଡା, ଜିଲ୍ଲା ସାଧାରଣ ସମ୍ପାଦକ ଚନ୍ଦ୍ରଶେଖର ଦାସ, ମହିଳା ସେଲ୍ର ସଭାନେତ୍ରୀ ରଞ୍ଜୁଲତା ପଣ୍ଡା, ବରିଷ୍ଠ ବିଜେପି କର୍ମୀ ଶରତ କୁମାର କର, ହରିହର ଅମାନ୍ତଙ୍କ ସମେତ ଗଣିଆ ମଣ୍ଡଳର 8 ପଞ୍ଚାୟତରୁ ଶତାଧିକ ଆଗଧାଡ଼ିର ଛାମୁଆ ଭାଜପା କର୍ମୀମାନେ ଯୋଗ ଦେଇଥିଲେ। ଉକ୍ତ ବୈଠକରେ କେନ୍ଦ୍ର ଓ ରାଜ୍ୟରେ ଥିବା ବିଜେପି ନେତୃତ୍ୱାଧୀନ ସରକାରଙ୍କ ଜନହିତକର ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇ ଭାଜପାର ସକ୍ରିୟ ସଦସ୍ୟ କିପରି ଆପଣାଇବା ଏବଂ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦଳ କିପରି ତୃଣମୂଳ ସ୍ତରରେ ସଂଗଠିତ ହେବ ସେ ସମ୍ପର୍କରେ ସବିଶେଷ ଆଲୋଚନା କରାଯାଇଥିଲା। ନୂତନ ଭାବେ ବିଭୂତିଭୂଷଣ ପଣ୍ଡାଙ୍କୁ ବିଜେପିର ମଣ୍ଡଳ ପ୍ରଭାରୀ ଭାବେ ଘୋଷଣା କରାଯାଇଥିବା ବେଳେ ବରିଷ୍ଠ ବିଜେପି କର୍ମୀ ହରିହର ଅମାୟନ୍ତଙ୍କୁ ସହପ୍ରଭାରୀ ଭାବେ ଘୋଷଣା କରାଯାଇଛି। ତେବେ 8800002024 ଟୋଲ୍ ଫ୍ରି ନମ୍ବରରେ ନୂତନ ସଦସ୍ୟତା ପାଇଁ ମିସ୍କଲ୍ କରି ପଞ୍ଜୀକୃତ କରିବା ପାଇଁ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନାୟକ ସମସ୍ତଙ୍କୁ ଅବଗତ କରାଇଥିଲେ। ନମସ୍କାର, ମୁଁ ପୂର୍ଣ୍ଣଚନ୍ଦ୍ର ନାୟକ, ପୂର୍ବତନ ବିଧାୟକ, ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ ସଦସ୍ୟ। ଆଜି ଗଣିଆ ମଣ୍ଡଳରେ ଭାରତୀୟ ଜନତା ପାର୍ଟିର ସଦସ୍ୟତା ଅଭିଯାନ କର୍ମଶାଳା ଅନୁଷ୍ଠିତ ହୋଇଛି। ଏହି କର୍ମଶାଳାରେ ମଣ୍ଡଳର ସଭାପତି ପ୍ରଫୁଲ୍ଲ ଭାଇ, ଏହି ମଣ୍ଡଳର ଆଗଧାଡ଼ିର କର୍ମକର୍ତ୍ତା ପ୍ରତ୍ୟେକ ଶକ୍ତି କେନ୍ଦ୍ରରୁ ଏଠାରେ ଉପସ୍ଥିତ ଅଛନ୍ତି। ଜିଲ୍ଲା କମିଟିର ସଦସ୍ୟମାନେ ଉପସ୍ଥିତ ଅଛନ୍ତି। ଆମର ଉଦ୍ଦେଶ୍ୟ ହେଉଛି ଯେ ଏହି ବର୍ଷ ଆମେ ସାରା ଓଡ଼ିଶାରେ କିପରି ଭାବରେ 1 ସଦସ୍ୟ ସଂଗ୍ରହ କରିବୁ, ସେଇଥିପାଇଁ ପ୍ରତ୍ୟେକ ମଣ୍ଡଳରେ ପ୍ରତ୍ୟେକ ପଞ୍ଚାୟତରେ ଆମର ଏଇ ମିଟିଂ ସବୁ ହେବ। ଆଉ ଏଇ ମିଟିଂରେ ଆମେ ସମସ୍ତଙ୍କୁ ଜ୍ଞାତ କରାଉଥିଲୁ ଯେ କିପରି ଭାବରେ ସଦସ୍ୟତା କରାଯିବ, ଆଉ ତାର ସମୟ ଅବଧି କ'ଣ ଅଛି, ତାର ପ୍ରକ୍ରିୟା କ'ଣ ଅଛି, ସେସବୁ। ଗଣିଆ ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ବିଭୂତିଭୂଷଣ ପଣ୍ଡା ମୋତେ ଆଜି ବିଜେପି ଗଣିଆ ମଣ୍ଡଳ ତରଫରୁ ପ୍ରଭାରୀ ଦାୟିତ୍ୱ ଦେଇଥିବାରୁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଯଥୋଚିତ ସମ୍ମାନ। ଆଜି କେଉଁଭଳି ଭାବେ କାର୍ଯ୍ୟକ୍ରମ ବିଜେପିର ଏବଂ ଏଇ ଯେଉଁ ସଦସ୍ୟତା ଅଭିଯାନ ଆରମ୍ଭ ହେବ, ଗଣିଆ ବ୍ଲକର ସୁକାନ୍ତ ପାଣିଗ୍ରାହୀଙ୍କ ନେତୃତ୍ୱରେ ପୂର୍ଣ୍ଣ ନାୟକ ପୂର୍ବତନ ବିଧାୟକଙ୍କ ସାହାଯ୍ୟ କ୍ରମେ ଆମର ମଣ୍ଡଳ ସଭାପତି ପ୍ରଫୁଲ୍ଲ ସାହୁ ମହୋଦୟ ଏବଂ ଆମର ଶରତ କର ମହୋଦୟ, ରଞ୍ଜୁ ଅପା ମହୋଦୟ ଏବଂ ସମସ୍ତ ପଦାଧିକାରୀ ମହୋଦୟଙ୍କୁ ନେଇକି କିଭଳି ଭାବରେ ଗଣିଆ ବ୍ଲକର ସମସ୍ତ ପଞ୍ଚାୟତବାରୀ ପ୍ରଭାରୀ ସହପ୍ରଭାରୀ କମିଟି କିଭଳି ଭାବରେ ନିଯୁକ୍ତ ହେବ ମୁଁ ସମସ୍ତଙ୍କ ସହ ଆଲୋଚନା କରି ସହପ୍ରଭାରୀ ହରିମାନ୍ତଙ୍କୁ ନେଇ କିଭଳି ଭାବରେ ଗଣିଆ ବ୍ଲକକୁ ଗୋଟିଏ ସତ୍ରରେ ସାମିଲ କରିକି ସମସ୍ତେ ଏକାଠି କରିକି ନେବି, ସେଇଟା ମୋ ଦାୟିତ୍ୱ ଏବଂ ଏଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଯଥୋଚିତ ସମ୍ମାନ ଦେଉଛି। ଜୟ ଜଗନ୍ନାଥ। ନୟାଗଡ଼ରୁ ବିଶ୍ୱରଞ୍ଜନ ସେଠୀଙ୍କ ରିପୋର୍ଟ, HRT ବଡ଼ିଆ।